ଖେଳୁଛି ଦୋଳି ଖଜୁରୀ କୋଳି ଭଳି କି ଭଳି ଅଛି ଓହଳି ଖେଳୁଛି ଦୋଳି ଖଜୁରୀ କୋଳି ଭଳି କି ଭଳି ଅଛି ଓହଳି ଗଛ ଲଗାଇଛି ଯିଏ କୋଳି ଖାଇ ଆମେ ତା ଗୁଣ ଗାଇବା ଶୁଣୁ କି ନ ଶୁଣୁ ସିଏ ଭଁ ଭଁ ଧାଏ ମଟର ଗାଡ଼ି ବାଟରେ ଚାଲିବ ବାଙ୍କୁ ମାଡ଼ି କଅଁଳା ବାଛୁରୀ ମାରଇ ଡିଆଁ ଧୂଆଁ ନ ବାହାରେ ନଥିଲେ ନିଆଁ ସୁଖ ଦୁଃଖକୁ ସମଭାଳି ନିଜ ବାଟରେ ଯାଅ ଚଳି ଆସିଲେ ଆସୁ ଦୁଃସମୟ ମନେ ନ ରଖ ଡର ଭୟ ମାଙ୍କଡ଼ ଖାଏ କାଙ୍କଡ଼ କଷି ବାଙ୍କ ବାବୁଙ୍କ ବାଡ଼ିରେ ପଶି ତାଙ୍କ କୁକୁର ଆସିଲା ଧାଇଁ ହନୁ ମାଙ୍କଡ଼ ଗଲା ପଳାଇ ସେମିତି ନ ବୋଲିକି ଏମିତି ଟିକେ ବୋଲିଲେ ମୁଁ ଭାବୁଛି ଭଲ ଲାଗିବ ମାଙ୍କଡ଼ ଖାଏ କାଙ୍କଡ଼ କଷି ବାଙ୍କ ବାବୁଙ୍କ ବାଡ଼ିରେ ପଶି ତାଙ୍କ କୁକୁର ଆସିଲା ଧାଇଁ ହନୁ ମାଙ୍କଡ଼ ଗଲା ପଳାଇ ହାତ ଚାଖଣ୍ଡେ ଖୋଳିବ ଗାତ ପତର ଖଣ୍ଡିକେ ନ ଦେବ ହାତ ଚାଖଣ୍ଡେ ଛାଡ଼ି ଭାଙ୍ଗିବ ଭଣ୍ଡା ତେବେ ସେ ଦେଖିବ କଦଳୀ ପେଣ୍ଡା ଆସଇ ବସନ୍ତ ଶିଶିର ଅନ୍ତେ ଦିଶଇ ଧରଣୀ ଚାରୁକେ ମନ୍ତେ ଦିଶଇ ଧରଣୀ ଚାରୁକେ ମନ୍ତେ कौन मोती है मंदरा पिपिले रे सुंदर चंद्र मिले चंदन मिले ठंडा लगे केंदु पाचे बंदा बंदा मिसी तेरी हुए चुंबक गोटे आण लुआ छुंची दिए ओ तंबा तार थिए चुंबक पाखକୁ ନିଅ ଦେଖ ଚୁମ୍ବକ ଛୁଞ୍ଚିଟିକୁ ଟାଣି ନେଲା ଏବେ ସେଇ ତାରଟିକୁ ଚୁମ୍ବକ ଦେହରେ ଲଗାଇ ଦିଅ ଚୁମ୍ବକଟି ଧୀରେ ଧୀରେ ଟେକ ଛୁଞ୍ଚିଟି ଚୁମ୍ବକ ସାଙ୍ଗରେ ଉଠିଗଲା ତମ୍ବା ତାଳଟି ତଳେ ରହିଗଲା ଚୁମ୍ବକ ଲୁହାକୁ ଟାଣେ ତମ୍ବାକୁ ଟାଣେ ନାହିଁ ରଜନୀଗନ୍ଧା ରାତିରେ ଫୁଟେ ଆଲୁ ଆସିଲେ ଅନ୍ଧାର ହଟେ ସୈନିକ ହାତରେ ବନ୍ଧୁକ ଗୁଳି ହୀରାକୁଦ ବନ୍ଧ ଦିଏ ବିଜୁଳି ଆଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି ଆଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି ଆଜହ୍ନ ମାମୁଁ ଭାରତ ଆମର ଜନ୍ମଭୂମି ମହାତ୍ମା ଗାନ୍ଧୀଙ୍କୁ ସ୍ନେହରେ ବାପୁଜୀ କୁହାଯାଏ ପଦ୍ମ ଆମର ଜାତୀୟ ଫୁଲ ନେହେରୁଙ୍କ ଜନ୍ମଦିନରେ ଶିଶୁ ଦିବସ ପାଳିତ ହୁଏ
ତୁଳସୀ ଦୁଇ ପତରରୁ ଆସେ। ପରିଶ୍ରମ କଲେ ସୁଖ ମିଳେ। ପ୍ରତିଦିନ ସମ୍ବାଦ ପତ୍ର ପଢ଼। ଦୁର୍ଗତତାକୁ ଦେଖି ଦିଗବାରି ହୁଏ। ସୈନିକମାନେ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରନ୍ତି। ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା। ଥରକୁ ଥର ପଡ଼ି ତଳେ, ଚାଲଇ ଅଭ୍ୟାସର ବଳେ।